ନମସ୍କାର ଦର୍ଶକ, ଆମେ ଆଜି ଆସି ପହଞ୍ଚିଛୁ ପୋଡ଼ାଗଡ଼ ପୀଠ ଦକ୍ଷିଣ ଭାଗର ତୃତୀୟ ଭାଗକୁ। ତ ଏଠି କିଛି ଭକ୍ତ ଅଛନ୍ତି ଆମ ସହ, ଆଉ ଆମେ ଦେଖାଉଛୁ ସିଧାସଳଖ ଯେଉଁ ପୂଜାରୀ ବାବୁ ବସିଛନ୍ତି, ସେ ପୂଜାରୀ ବାବୁଠୁ ଆମେ କିଛି ତଥ୍ୟ ନେବା, ଯେହେତୁ ତାଙ୍କେ ବିଗତ 2 ବର୍ଷଠୁ ଏ କରୋନା ଲକଡାଉନରେ ମଧ୍ୟ ଯେଉଁ ପୋଡ଼ାଗଡ଼ ପୀଠରେ ଯେଉଁ ପଥର ଗୋଟେ ଖସି ଆସିଥିଲା, ଆଉ ସେଇ ପଥରକୁ ମଧ୍ୟ ପୂଜା କରାଯାଉଛି। ତା ଉପର ଭାଗ ଯେଉଁଠିରୁ ପଥର ଖସିଥିଲା ସେଇ ଜାଗାଠାରେ ମଧ୍ୟ ଭଗବାନ ଶିବଲିଙ୍ଗକୁ ମଧ୍ୟ ତାର ପୂଜା କରାଯାଉଛି। ତ ତାର ବିଷୟରେ ଆମେ କିଛି ତଥ୍ୟ ନେବା, ଆମର ପୂଜାରୀ ବାବୁ କିଛି କହିବେ। ନମସ୍କାର, ମୁଁ ବଳିରାମ ପୂଜାରୀ, ମୋ ଗାଁ ନାଁ ହେଉଛି ଗଲିବାଟା, ହୀରାପୁର ଯିବି। ଏବଂ ଏଇ ପଥରରେ କଷିଲା ଯେ ଦୁନ୍ଦୁ ଆମ ଗାଁ ବଳ ଅଛନ୍ତି, ଆମ ମୁଣ୍ଡିଗୁଡ଼ା ଏବେ ଆମ ହୀରାପୁର ପଞ୍ଚାୟତର, ଏମିତି ସମସ୍ତେ ମିଶିକି ଆମେ 3 ଭାଗ ହେଇକି ଆମେ ଏଠି ପୂଜାପାଠ କରୁଛୁ। ଆମ ମଣ୍ଡାଇ ବି ବଢ଼ିଆ ଉତ୍ସବ ହେଉଛି, ସେଥିପାଇଁ ଲୋକ ମଧ୍ୟ ବହୁତ ଭିଡ଼ ହେଉଛନ୍ତି। ଠାକୁରଙ୍କ ପାଖରେ ମୁଣ୍ଡିଆ ଦର୍ଶନ ମାରିବା ପାଇଁ ବି ଲୋକ ଭିଡ଼ ଜମିଛନ୍ତି। ଯେମିତିକି ଆମ ପୋଡ଼ାଗଡ଼ ଇତିହାସରେ ଯେମିତି ଆମ ଭୈରବ ବାବା ଚାଉଁରିଆ ଜାଗାରେ ଯେମିତି ଭିଡ଼ ହେଉଛନ୍ତି, ସେହିପରି ବି ଆମର ଏ ଗାଲିବାଟା ଜାଗାରେ ବି ସମସ୍ତ ଲୋକମାନେ ଆସିକରି ଭକ୍ତି ସହିତ ପୂଜାପାଠ କରିକି ଯାଉଛନ୍ତି। ଧନ୍ୟବାଦ ଏତିକି ଭାଇ। ଆଚ୍ଛା ପୂଜାରୀ ବାବୁ, ଏଠି କ'ଣ ସ୍ୱପ୍ନଦୋଷ ହେଇଥିଲା, ନା କିଏ ମାନେ ଯୋଗୀରେ ବସିଥିଲେ, ନା କାହାକୁ କୌଣସି ଯନ୍ତ୍ର ଯୋଗୁଁ ଆପଣଙ୍କୁ ଜଣାଇଥିଲେ ବା ଲୋକଙ୍କୁ ଜଣାଇଥିଲେ, କ'ଣ ବିଷୟ ହେଇକି ଏଠିରେ ମାନେ ଯେଉଁ ପଥର ଖସି ଯାଇଛି ତା ବିଷୟରେ କିଛି ତଥ୍ୟ ଆପଣ ଜାଣିଛନ୍ତି? ଆଜ୍ଞା, ଯେଉଁ ଦିନଠୁ ପଥର ଖସିଲା ସେ ରାତିରୁ ଆମକୁ ପୁରା ଗୋଟେ ଇଏ ବିଜୁଳି ମାରିଲା ବୋଲି, ଭୂମିକମ୍ପ ହେଲା ପରେ ଆମ ଗାଁରେ ହେଲା। ଆଜ୍ଞା, ଯେଉଁ ଦିନ ପଥର ଖସିଲା ସେଦିନ ଭୂମିକମ୍ପ ପରି ହେଲା, ଆମେ ଜାଣିଲୁ ଯେ କିସ୍ଟା ହେଲା ବୋଲିକରି, ଆସିବାକୁ ଦେଖିଲା ବେଳକୁ ପଥର ଖସି ଯାଇଛି ବଡ଼ ପଥର। ସେଥିରୁ ଯାଇକି ଗୋଟେ ସେ ଆମ ମୁଣ୍ଡିଗୁଡ଼ାର ରାମ ଭକ୍ତକୁ ଏବଂ ଆମ କୁମିଣ୍ଡଳାର ସିରାକୁ ଜଣେ ସ୍ୱପ୍ନ ଗଲା, ନାଇଁ ତୁମେ ଏଠି ପୂଜାପାଠ କର, ତୁମେ ପୂଜାପାଠ କଲେ ହିଁ ଏଠି ଭଲ ପଡ଼ିବ ବୋଲିକରି କହିଲାରୁ, ସେ ଆମେ ଯେଉଁଦିନଠୁ ପୂଜାପାଠ କଲୁ ସେଦିନଠୁ ଆମକୁ କରୋନା ନାହିଁ, କି ଆମ ଗାଁରେ କିଛି ଜ୍ୱର ନାହିଁ, କି କାହାକୁ କଷ୍ଟ ନାହିଁ, ବାଧା ନାହିଁ, ବିଘ୍ନ ନାହିଁ, କିଛି ଆସି ନାହିଁ। ଠାକୁରଙ୍କ ଦେହରେ ଭଲରେ ଅଛନ୍ତି। ଆମର 2 ପଞ୍ଚାୟତର, କାଣ୍ଡା ପଞ୍ଚାୟତ ଏବଂ ଆମ ହୀରାପୁର ପଞ୍ଚାୟତରେ କିଛି ଦୁର୍ଘଟଣା ଆମେ ଶୁଣିନୁ। ଧନ୍ୟବାଦ ପୂଜାରୀ ବାବୁ ଆମ ସହ ଯୋଡ଼ିଥିଲେ, ଆଉ ଆମେ ଆଗକୁ ଯିବା, ଗୁମ୍ଫା ମଧ୍ୟରେ ଆମେ କିଛି ଆପଣଙ୍କୁ ଭିଡ଼ିଓ ଦେଖାଇବା। ଧନ୍ୟବାଦ। ଭଗବାନ ବିଷ୍ଣୁ ନାରାୟଣ ସରସ୍ୱତୀ ପାର୍ବତୀ ସତୀ ପାର୍ବତୀ ଯିବା ହାତୀବାଡ଼ିରେ ବିଷ୍ଣୁଙ୍କର ପାଠ ରାଣୀ ଶିବଙ୍କ ପାର୍ବତୀ ମାତା ଆଶୀର୍ବାଦ ହୋ ଓ ଗୁହାର କରୁଛି, ସେ ଗୁହାର ସମ୍ପୂର୍ଣ୍ଣ ହୋଇଯାଉ ଠାକୁର।
ए पडागडो पहाड रे चौरे बाबांको सुन प्रभु रे बाबांको सुन पसिले तुम आज कृपा दो जटेरा बद्रंग कर आशीर्वाद हो चरवा देवा देवी कर आशीर्वाद हो ए अवधि माता कर दुकर कथा कोच पर मनतरी कर सुन मा कर बाप बीती बतारो घरे मध्ये चिंता करिते हो तो सिंह द्वार आसो से पाद पक पक मध्ये कल्पना करितिबो से कल्पना को सिद्धि कर दियो ए माता कर रने गले शहर गले मध्ये प्रभु राजा रानी बुला चला करला पर आशीर्वाद हो राजा रने गले शहर गले मध्ये कोनो विपद कोनो आपद न गटिबार अछि।